ହ୍ୟାଲୋ, ଚାଲୁ ଆଜି ଯିବା ଆମେ ଏକ ବହୁତ ସୁନ୍ଦର ପ୍ରସିଦ୍ଧ ସହର, ଓଡ଼ିଶାର ଏକ ବହୁତ ପ୍ରସିଦ୍ଧ ସହରକୁ। ଆପଣ ଟିକେ ଗେସ୍ କରିବ ଆମେ ଆଜି କୁଆଡ଼େ ଯିବା। ଆଜି ଆମେ ଯିବା ଯାଜପୁର। ଯାଜପୁର ମଧ୍ୟ କୁହାଯାଏ ବିରଜା କ୍ଷେତ୍ରକୁ। ପ୍ରସିଦ୍ଧ ବିରଜା ମାଆଙ୍କ ମନ୍ଦିରକୁ ନେଇ ଏହି ସହରଟି ବିରଜା କ୍ଷେତ୍ର ନାମରେ ନାମିତ। ତ ଆସନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ବିରଜା ମନ୍ଦିରର କିଛି ହାଲକା ଝଲକ। ଭାରତର ପ୍ରମୁଖ ସାତଟି ଶକ୍ତିପୀଠ ମଧ୍ୟରୁ ବିରଜା ମନ୍ଦିର ମଧ୍ୟ ଅନ୍ୟତମ ଏକ ଶକ୍ତିପୀଠ ଅଟେ। ମା ବିରଜା ହେଉଛନ୍ତି ମା ଦୁର୍ଗାଙ୍କ ଅନ୍ୟତମ ଏକ ଅବତାର। କୁହାଯାଏ ପୁରା ଭାରତରେ ଦୁଇ ଭୁଜରେ କେବଳ ମା ବିରଜା ହିଁ ପୂଜା ପାଇଥାନ୍ତି। ଆଉ ଏକ ରହସ୍ୟମୟ ଏବଂ ପ୍ରସିଦ୍ଧ ହେଉଛି ବିରଜା ମନ୍ଦିରରେ ନାଭି ଗୟା। କୁହାଯାଏ ବିଷ୍ଣୁ ଯେବେ ଗୟାସୁରକୁ ବଧ କରିଥିଲେ, ଗୟାସୁରର ନାଭି ଆସି ଏହିଠି ସମାଧି ପାଇଥିଲା। ତ ଏହି ନାଭି ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଇଥାଏ। ଆଉ ରୁଚିକର ଆଉ ରହସ୍ୟମୟ ଜିନିଷ ଏହାକି ଯେବେ ବି ଏଇଠି ଯାହା ବି ପିଣ୍ଡଦାନ ଦିଏ ଏଇଠି କୂଅ ଭିତରେ ହିଁ ଲିପ୍ତ ହୋଇଯାଇଥାଏ। ଆଉ ଏଇଠି ଯେତେ ବି ପିଣ୍ଡଦାନ ହୁଏ ଏହା କେବେ ବି ପୁରି ନଥାଏ ଏହି କୁଣ୍ଡଟି। ତ ଇଏ ହେଉଛି ଆମ ରହସ୍ୟମୟ ବିରଜା ମାଆଙ୍କର କ୍ଷେତ୍ର। ଚାଲନ୍ତୁ ଦେଖିବା ଆଉ ଏକ ରହସ୍ୟମୟ ଜିନିଷ, ଏହା ହେଉଛି ଆମ ବଟବୃକ୍ଷ। ବଟବୃକ୍ଷରେ ଯାହା ବି ମାନସିକନା କରିକି ଆମେ ମନସ୍କାମନା କରୁ କୁହାଯାଏ କି ପୂରଣ ହୋଇଯାଇଥାଏ। ତ ଆଜି ଦିନଟି ଆମେ ମା ବିରଜାଙ୍କ ମନ୍ଦିରରେ ଅତିବାହିତ କରିଲୁ। କଥାରେ ଅଛି ମାନିଲେ ଠାକୁର ନ ମାନିଲେ ପଥର। କଥା ବିଶ୍ୱାସର, ଆପଣ ବିଶ୍ୱାସ ଭକ୍ତିର ସହିତ ଯଦି ଠାକୁରଙ୍କୁ ଡାକନ୍ତି ଡେଫିନେଟଲି ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ତ ଆପଣ ବି ଆସନ୍ତୁ ଆଉ ମା ବିରଜାଙ୍କ କ୍ଷେତ୍ରକୁ ଦର୍ଶନ କରି ଯାଆନ୍ତୁ। ଏବେ ସମୟ ହୋଇଗଲା ମା ବିରଜାଙ୍କୁ ବିଦାୟ ନେଇ ଘରକୁ ଆଗମନ କରିବା ପାଇଁ। କିନ୍ତୁ ଯିବା ପୂର୍ବରୁ ଆମେ ସନ୍ଧ୍ୟା ଆଳତୀ ଦର୍ଶନ କରିକି ଯାଇଥିଲୁ। ଚାଲନ୍ତୁ ଯିବା ଯାଜପୁରରେ ଥିବା ଅନ୍ୟ ଏକ ଧାର୍ମିକ ସ୍ଥଳ ଛତିଆବଟକୁ। ଛତିଆବଟ ହେଉଛି ଜଗନ୍ନାଥଙ୍କର ଅନ୍ୟ ଏକ ମନ୍ଦିର। ଏଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୂଜା ପାଆନ୍ତି। ଏଠି ଜଗନ୍ନାଥଙ୍କ କଳ୍କି ଅବତାର ରୂପେ ପୂଜା ପାଇଥାନ୍ତି। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।